ଆଜିର ଅନୁଚିନ୍ତା। ତେବେ ଚାଲନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ଦୁନିଆରେ ଆଗକୁ ବଢ଼ିବା ପାଇଁ ସମସ୍ତେ କୁହନ୍ତି, କିନ୍ତୁ ଜଣେ ହିଁ ସବୁବେଳେ ପଛକୁ ଯିବା ପାଇଁ କହେ, ଆଉ ସିଏ ହେଲା ବସ୍ କଣ୍ଡକ୍ଟର। ଜୀବନରେ ସବୁ ଶିକ୍ଷା ମଣିଷ ବହିରୁ ପାଇପାରି ନଥାଏ। ଯଦି ବି ବହିରୁ କିଛି ଶିକ୍ଷା ପାଇଥାଏ, ତାହା ସେ ସମୟର ସୁଅରେ ଭୁଲିଯାଏ। କିନ୍ତୁ ଯେଉଁ ଶିକ୍ଷା ମଣିଷ ଖରାପ ସମୟରୁ ପାଇଥାଏ, ତାହା ମଣିଷର ମାନସ ପଟରେ ଆଜୀବନ ରହିଥାଏ। କୂଅର ପାଣି ସବୁ ଫସଲ ପାଇଁ ସମାନ ହୋଇଥାଏ, କିନ୍ତୁ କଲରା ପିତା ହୋଇଥାଏ, ବେଲ ମିଠା ହୋଇଥାଏ, ଆଉ ତେନ୍ତୁଳି ଖଟା ହୋଇଥାଏ। ଏ ଦୋଷ ପାଣିର ନୁହେଁ, ବରଂ ମଞ୍ଜିର ଦୋଷ ହୋଇଥାଏ। ଠିକ୍ ସେହିପରି ଭଗବାନ ଆମ ସମସ୍ତଙ୍କ ପାଇଁ ସମାନ ହୋଇଥାନ୍ତି, କିନ୍ତୁ ଫଳ ଆମ ନିଜ କର୍ମର ହୋଇଥାଏ। ସମସ୍ୟାକୁ ସାମ୍ନା କରନ୍ତୁ, କାହିଁକିନା ଏହା ସାହସିକତା ବଢ଼ାଇବା ସହିତ ନିଜକୁ ସୁଦୃଢ଼ କରାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଆମର ଅନୁଚିନ୍ତା ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର। ଜୟ ଜଗନ୍ନାଥ।